ରେ, କାଲି ତୁ ଯୋଉ ଆଳୁ ଆଣିଥିଲୁ, କୋଉଠୁ ଆଣିଥିଲୁ? ଏ ଆଳୁ ତ କାଇଁ ସେ ଆଳୁ ଭଳିଆ ଲାଗୁନି। ତୋ ବାପା କାଲି ଭାରି କଷ୍ଟରେ କାରୁ କାରୁ କରିକି ଚୋବେଇଛନ୍ତି। ତୁ ଭଲ କି ପଚାରେ, ବୁଢା କାଲି ଅନ୍ଧାରିଆ କି କଞ୍ଚା ଆଳୁ ଚୋବେଇ ଦେଇଥିବ, ସେଇଥିପାଇଁ କାରୁ କାରୁ ଲାଗିଛି। ମତେ ଲାଗୁଛି ତୋ ଆଳୁର ଦୋଷ। ମୋ ଆଳୁ ତା ଜାଗା ଠିକ ଅଛି ବୋଉ, ହେଲେ ମତେ ଟିକେ ତୋ ଆଳୁ ଉପରେ ଡାଉଟ ହଉଛି। ହେଲେ ମତେ ତ ପୁରା କମ୍ଫର୍ଟ ଲାଗୁଛି। ଝାଡା ବାତିଆ, ମୁଁ ତୋ ଆଳୁ କଥା କହୁନି। ତୁ କାଲି ଦୋକାନରୁ ଯୋଉ ଆଳୁ ଆଣିଥିଲୁ, ମୁଁ ସେଇ ଆଳୁ କଥା କହୁଛି। ତୁ ଜାଣିଛୁ ତୋ ବାପାଙ୍କର ପସନ୍ଦ କଣ? ତୋ ବାପା ବେଙ୍ଗଲୀ ଆଳୁ ଦଳିକି ଖାଇବାକୁ ଭଲ ପାଆନ୍ତି। ତାକୁ କହିଦିଅ, ବେଙ୍ଗଲୀ ଆଳୁ ଆଣିବ ଯଦି ଆଣୁ। ଏ ଆଳୁ ଖାଇଲା ବେଳକୁ ମୋ ଛାତି ଭିତର ଅଠା ହେଇଯାଉଛି। ମୁଁ ଆଉ ଖାଇବିନି। ଏ ଆଳୁ ଖାଇକି ମୁଁ ହଜମ କରିପାରିବିନି। ବାପା, ମତେ କୁହ, ବେଙ୍ଗଲୀ ଆଳୁରେ ଏମିତି କଣ ଅଛି? ଆରେ, ବେଙ୍ଗଲୀ ଆଳୁରେ ଯୋଉ ଦମ ଅଛି, ମୋଠୁ ଅଧିକା ତୋ ବୋଉ ଜାଣିଛି। ତମ କଥାବାର୍ତ୍ତାରୁ ଯାହା ଲାଗୁଛି, ବୋଉ ଏଇଠି ଠିଆ ହେଇଛି ବୋଲି ତମେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ବାଇଗଣ। ଆରେ, ଦୀର୍ଘ 50 ବର୍ଷ ବିତିଗଲାଣି, ଆନ୍ଧ୍ରା ମାଛ ଆଉ ବେଙ୍ଗଲୀ ଆଳୁ ମୋ ଦେହରେ ଶିରା ପରିସ୍ରାରେ ବହୁଛି। ତୁ କୋଉ ବାଳକୁ ବୁଝୁଛୁ ଆଁ? ହେଲେ ତମେ ତ ଜାଣିଛ ବାପା, ମମତା ଦିଦି ଆଉ ଓଡିଶାକୁ ଦେଖଉନି, ମାନେ ଭଲ ନଜରରେ ଦେଖୁନି। ତା ଆଳୁ ସେ ଆଉ ଦବନି କହିଲା। ସେ ଗୋଲ ଗୋଲ ସୁଆଦିଆ ଆଳୁକୁ ଯିଏ ଖାଇଛି, ତୁ କହ, ସେ କଣ ଭୁଲି ପାରିବ? ଭୁଲିବାକୁ ପଡିବ ବାପା, ନହେଲେ ଅନେଇଲ, ତୁମେ ଆଁ କରିଥିବ ଶିଆଳ ହୋଇ, ଷେଣ୍ଢ ପଳେଇବ ଚୂଳ ହଲେ। କଣ କହିଲୁ? ମୁଁ ଶିଆଳ ହୋଇ ଷେଣ୍ଢ ଚୂଳକୁ ଅନେଇଥିବି ଆଉ ଷଣ୍ଢ ପଳେଇବ? ମୁଁ ଏକ୍ଜାମ୍ପଲ ଦେଲି ବାପା, ସିରିୟସ ନିଅନି। ଏଇ ଏଇ ଆମ ଗୁଣ୍ଠିକି ପଚାର, ମୁଁ ଯେତେବେଳେ ୟୁପି ଆଳୁ ଆଣିଛି ବୋଲି କହିଲି, କିଛି ଅସୁବିଧା ନାହିଁ କହି ଖାଇଲା। ଆରେ, ସିଏ ଗୋଟେ ଖାଇଦେଲା ବୋଲି କଣ ମୁଁ ଖାଇଦେବି? ତୁମେ କଣ, ତୁମ ବୋଉ କଣ କହୁଥିଲ, ୟୁପି ଆଳୁ ଖାଇଲେ ତମର ବୋହି ଯାଉଛି। ଏ ଗୁଣ୍ଠି, ତୋ ଆଖିରେ ଏମିତି ସତ କଥା କହ, ୟୁପି ଆଳୁ ଭଲ ନା ବଙ୍ଗାଳୀ ଆଳୁ? ସତ କହିବାକୁ ଗଲେ ୟୁପି ଆଳୁ ଖାଇକି ମୋର ଝାଡା କ୍ଲିୟର ହଉନି। ଝାଡା କ୍ଲିୟର, ଝାଡା କ୍ଲିୟର କରିବାକୁ ହେଲେ କୁନ୍ଥେଇକି ହଗିବାକୁ ପଡେ। ଆରେ, ମୁଁ ଗୋଟେ ମଣିଷ ଭାବେ ନା ମେସିନି? ମୁଁ ଏତେ ଜୋରେ କୁନ୍ଥେଇକି ହଗି ପାରିବିନି। ସବୁ ପ୍ରୋବ୍ଲେମ ତ ଆଳୁ ପାଇଁ ହଉଛି। ସେଇଟା ମୋ ଆଳୁ ନୁହେଁ ଆଲୋ। ମମତା ଦିଦି ଆଳୁ ଦେଲା ନାହିଁ ବୋଲି ଆମ ସରକାର ଯାଇ ଯୋଗୀ ବାବା ପାଖରୁ ଆଳୁ ଆଣୁଛି। ଆରେ, ତମେ ଏମାନଙ୍କୁ ଟିକେ ବୁଝୁଅ। ମୁଁ ଦୋକାନରୁ ଆଳୁ ଆଣିଛି, ଏମାନେ ସବୁ ମୋ ଆଳୁ ମୋ ଆଳୁ କଣ କହୁଛନ୍ତି? ଆରେ, ତୁ ଆଣିଛୁ ବୋଲି ସମସ୍ତେ ତୋ ଆଳୁ କହୁଛନ୍ତି। ଆରେ, ମୁଁ ଆଣିଥିଲେ ମୋ ଆଳୁ ବି କୁହନ୍ତେ। କେତେ ପୋଲିସ ଗଲେଣି ବାପା, ସେଇ ଫାଣ୍ଡି ଅଛି। କେତେ ପ୍ୟାଣ୍ଟ ବି ଗଲାଣି, ଏଇ ଇଜ୍ଜତ ଅଛି। ସାମାନ୍ୟ ଆଳୁ ପାଇଁ କଳି ବାହାର କରୁଛ। ଆରେ, ଏଇ ଆଳୁ ଖୋଳୁ ଖୋଳୁ ଦିନେ ମହାଦେବ ବାହାରିଥିଲେ, କଳି ବାହାରିଲା ଯେ ଅସୁବିଧା କଣ? ସେ ଯୁଗ ଥିଲା ବୋଉ। ଆଜିକା ଡେଟ୍ରେ ଯଦି ଆଳୁ ପାଇଁ କଳି ହବ, ତାହେଲେ ଏ ଘରେ ନୂଆ ବୋହୂ ମାନେ ଶିଖିବେ କଣ? ଦରକାର ପଡିଲେ ଏଇ ଆଳୁ ପାଇଁ ଏମାନେ ତରକାରୀ କରିବା ବନ୍ଦ କରିଦେବେ। ମାର୍କେଟରେ ପରିବା ଦର ଯେମିତି, ବିନା ଆଳୁରେ ପରିବାର ଚଳେଇ ହବନି। ଆଲୋ, କଥାରେ ଅଛି, ଆଳୁରେ ନକର ବାଛ ବିଚାର, ଏଇ ଆଳୁ ଖାଇ ଅଭ୍ୟାସ କର। ତମ ସାନ ବୋଉକୁ କୁହ ଯାଇକି ଆଳୁ ଦିଟା ଭାଜନ୍ତୁ, ଭାତ ଖାଇବା। ଏ ଚୁପ କର। ଏ ଘରେ ଯଦି ଆଳୁ ତରକାରୀ ହବ ତ କେବଳ ମମତା ଦିଦିର ଆଳୁ ତରକାରୀ ହବ। ଯଦି ଆଉ କାହା ଆଳୁ ତରକାରୀ ହୁଏ, କଡେଇ ଫୋପାଡ଼ି ଦେବି। କାହିଁକି ସେ ବେଙ୍ଗଲୀ ଆଳୁ ପିଛାରେ ପଡିଛ? ମମତା ଦିଦିର ଆଳୁ ଗାଡି ଆଉ ଓଡିଶାକୁ ଗଡୁନି ବୋଲି କେତେ ଥର କହିବି? ସେ ବେଙ୍ଗଲୀ ଆଳୁରେ କଣ ଛତୁ ଫୁଟିଛି? ହଁ, ଫୁଟିଛି। ବାପା, ତମେ ବୁଝୁନ କାହିଁକି? ଖାଲିଟାରେ ମୋ ପାଟିଟାକୁ ଅଖାଡୁଆ କରୁଛ। ଆରେ, ଏ ଆଳୁକୁ ମୁଁ ଖାଉଛି, ମୋ ସ୍ତ୍ରୀ, ଛୁଆ ପିଲା ସମସ୍ତେ ଖାଉଛନ୍ତି, ତମ ଆଳୁକୁ ଫାଟି ଯାଉଛି। ଏ ମା, ତୁ ଟିକେ ଭିତରକୁ ଗଲୁ। ମତେ ଲାଗୁଛି ତୋ କୁଣ୍ଡେଇ ହଉଛି। ହଇବେ ହାରାମଜାଦା, ମୁଁ ଯୋଉଟା ଖାଇବିନି ବୋଲି କହିଛି, ତୁ ସେଇଟା କାହିଁକି ଆଙ୍ଗୁଳି ମାରିକି ପୁରେଇବାକୁ ଚେଷ୍ଟା କରୁଛୁ? ହେଲେ ମୁଁ ଆଙ୍ଗୁଳି କେତେବେଳେ ମାରିଲି? ଶୁଣ, ମୁଁ ତତେ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ଯଦି ୟୁପି ଆଳୁ ଖାଇବା ପାଇଁ ମତେ କହୁ, ବିଧାଟା ଗୁମକି ପିଠିରେ ବସେଇ ଦେବି। ବାପ ଲୋ ବୋଉ ଲୋକ ସିଧା ଲାଟିନି ଭିତରେ ପଶି ଗାଣ୍ଡୁଏ ହଗିକି ଆସିବୁ। ତାପରେ ଯାଇକି ବୁଝିବୁ, ବାପ ସାଙ୍ଗରେ ଯିଏ ଅଯଥା ଯୁକ୍ତି କରେ, ତା ଗାଣ୍ଡିରୁ କେତେ ଗୁହ ବାହାରେ। ହେଲେ ମୁଁ ତ ଯୁକ୍ତି କରିନି। ନା, ମୁଁ ଯୁକ୍ତି କରିଛି, ଶଳା ଅପଦାର୍ଥ। ଆରେ, ତୁ ଯେତେବେଳେ କାନ୍ଥ ବାଡ ଧରିକି ଚାଲିବା ଶିଖୁଥିଲୁ, ତୋ ଗୋଡରେ ତାକତ ନଥିଲା, ଖାଲି ଫୋପାଡି ହେଇକି ପଡୁଥିଲୁ। ବେଙ୍ଗଲୀ ଆଳୁ ପୋଡା ଖୁଏଇ ତତେ ଷ୍ଟ୍ରଙ୍ଗ କରି ଚାଲିବା ଶିଖେଇଲି। ମୁଁ ବୋକା ଚୋଦା ନୁହେଁ ଯେ ସେ ବ୍ରିଟିଶ ଅମଳିଆ କାହାଣୀ ଶୁଣିକି ବିଶ୍ୱାସ କରିବି। ଆରେ, ବିଶ୍ୱାସ ହଉନି ଯଦି ତୋ ନଖିଆ ପିଇସାକୁ ଯା ପଚାରିବୁ, ତୋ ଯୋଗିଆ ଦାଦାକୁ ଯା ପଚାରିବୁ, ତୋ ନାଡୁ ବଡାପାକୁ ଯା ପଚାରିବୁ। ବେଙ୍ଗଲୀ ଆଳୁ ନଥିଲେ ତୁ ଆଜି ଚାଲି ପାରିନଥାନ୍ତୁ। ହେଲେ ଏଇ ଟୋକା, ୟାକୁ କଣ ତମେ ବେଙ୍ଗଲୀ ଆଳୁ ପୋଡା ଖୁଏଇ ନଥିଲ? ଇଏ କାହିଁକି ଚାଲି ପାରୁନି ଆଁ? ମତେ ଲାଗୁଛି ଏମାନେ ମତେ ଖୁମ୍ବ ଆଳୁ ଖୁଏଇ ଦେଇଥିଲେ ଭାଇ। ତୁ ବାଳକୁ ଚୁପ କର। ହଇବେ, ତୋ ଜାଗାରେ ଯଦି ମୁଁ ଥାନ୍ତି, ବୁଢା ସାଙ୍ଗରେ ଗେ ଗେ ନ ହେଇକି ସିଧା କଲିକତାରୁ ବସ୍ତେ ଆଳୁ ଆଣନ୍ତି। ବେଙ୍ଗଲୀ ଆଳୁ ଖାଇବୁ କହୁଥିଲୁ ପା, ନେ କହି ବୁଢା ମୁଣ୍ଡରେ କାଚି ଦିଅନ୍ତି। ମୁଁ ୟୁପି ଆଳୁ ଆଣିଛୁ ବୋଲି ଏଇ ଟୋକା ସମସ୍ତଙ୍କୁ କହିଛି। ୟାରି ପାଇଁ ମୁଁ ଆଜି ଶୋଧଣା ଶୁଣୁଛି। ବାহ ବାହାରେ ଅଣ୍ଡିରା ବା, ବାପ ଶୋଧିଲା ବେଳକୁ ଡରିକି ନାଙ୍ଗୁଡ ଗାଣ୍ଡି ତଳେ ଜାକି ଦଉଛୁ। ଏ ମୁହଁକୁ ଛେପ ପଡୁଛି, ତୁ ଏଠୁ ଗଲୁ ଯା। No, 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 ହଇରେ, no. ମାର୍କେଟରେ ଯାଇକି ଟିକେ ବୁଝୁନୁ, କାଳେ କୋଉ ଗୋଦାମରେ ପୁରୁଣା ବେଙ୍ଗଲୀ ଆଳୁ ଷ୍ଟକ୍ ରଖିଥିବେ। ଥାଉ ଗୁଣ୍ଠି ବୋଉ, ମୋର ସେ ଆଳୁ ଫାଳୁ ଆଉ ଦରକାର ନାହିଁ। ଆରେ, ତାକୁ ଯଦି ଭଲ ଲାଗୁଛି, ସେ ସେଇ ୟୁପି ଆଳୁ ଆଣିକି ଖାଉ। ତାକୁ କହିଦିଅ, ମତେ ଯଦି ସେ ଆଳୁ ଆଣିକି ଦିଏ, ତା ମୁହଁକୁ ଫୋପାଡ଼ିବି। ମୋ କଥା ମାନେ, ଯାଇକି ଟିକେ ମାର୍କେଟରେ ବୁଝିକି ଆ। ଓହୋ ବାଳୁ, କାହିଁକି ତା ସହିତ ଗଜର ଗଜର ହଉଛ କହିଲ? ଗୋଟେ ୱାର୍ଡରେ ଇଏ ସାବାଡ ହେଇଯାନ୍ତା। ଖାଲି ତମେ ମାନେ ଏଇଠି ଅଛ ବୋଲି ମୁଁ ଚୁପ୍ ଅଛି। ହଇବେ, ଗୋଟେ କଥା ମନେ ରଖ, କାଲି ମୁଁ ମାର୍କେଟ ଯିବି, ଯୋଉଠୁ ହେଲେ ଖୋଜି ଖୋଜି ବେଙ୍ଗଲୀ ଆଳୁ ଧରିକି ଆସିବି। କେଜି 500 ଟଙ୍କା ଦେଲେ ବି ବେଙ୍ଗଲୀ ଆଳୁ କୋଉଠି ପାଇବନି, ବୁଝିଲ? ମାସେ ପୂର୍ବରୁ ଓଡିଶାକୁ ଆସୁଥିବା ଆଳୁ ଟ୍ରକ୍ ଗୁଡାକୁ ମମତା ବାନାର୍ଜୀ କଣ କହିଲା ଜାଣିଛ? "ওড়িশাকে আমার আলু যাবে না, ଓଡିଶା ହୁଅନ୍ତୁ।" ତାପରେ ଓଡିଶା ସରକାର କଣ କହିଲା ଜାଣିଛ? "ତମ ଆଳୁ ରେ ପୁରୁଅ, ଆମେ ୟୁପିରୁ ଆଳୁ ଆଣିବୁ।" ତତେ ମୋର ଆଣ୍ଟି ସତ କହ, ସତରେ କଣ ମମତା ବାନାର୍ଜୀ ଓଡିଶାକୁ ଆଳୁ ଦେଲାନି? ନା। ଆମ ନେତା ମନ୍ତ୍ରୀ ମାନେ ବହୁତ ଚେଷ୍ଟା କଲେ, ବହୁତ ଅନୁରୋଧ କଲେ, ତଥାପି ଦେଲାନି। କଣ କହିଲୁ? ତା ଘରେ କହିବେ। ସେ କଣ ଆମକୁ ମାଗଣାରେ ଆଳୁ ଦଉଥିଲା କି ଭାଇ? ଶଳା ପଇସା ନଉଥିଲେ, ଆଳୁ ଦଉଥିଲେ, ଆମେ ଖାଉଥିଲେ, ସେ ବଞ୍ଚୁଥିଲେ। ଆମର ଦରକାର ନାହିଁ। ମୁଁ ତ ସେଇଆ କହୁଛି। ଏ ବାଳ, ଶଳା ଏଇ ଭିତରେ ଏତେ କଥା ହେଇସାରିଲାଣି। ଆଜିଠୁ ମୁଁ ପ୍ରତିଜ୍ଞା କରି କହୁଛି, 50 ଜାଗାରେ 50 60 ଯିବ, ସେ ବେଙ୍ଗଲୀ ଆଳୁ ମୋ ବାଳ ଖାଇବ। ଆରେ, ଆମ ଓଡିଶା ଲୋକଙ୍କୁ ସେ କଣ ଭାବୁଛନ୍ତି କି? ଅନେଇଲୁ, ଦରକାର ପଡିଲେ ଛାତ ଉପରେ 2-4 ଟ୍ରିପ୍ ଲେଖା ମାଟି ପକେଇକି ସେଇଠି ଏମାନେ ଆଳୁ ଚାଷ କରିଦେବେ। ସେମିତି ହବନି ବାପା। କିଏ କହିଲା ହବନି? ଆବେ, ଜନ୍ଦା ପିମ୍ପୁଡି କର ହଉଛି। ତୁ ଅପେକ୍ଷା କର, ସିଜିନ ହଉ, ଦେଖିବୁ ମୋ ଛାତ ଉପରେ ମାଟି ପକେଇ ଆଳୁ ଚାଷ କରିବି ଆଉ ସେ ବେଙ୍ଗଲୀ ବାଲାଙ୍କଠୁ ବଡ ବଡ ଆଳୁ ଫଳେଇବି। ହଇବେ, ତୁ ସେତେବେଳୁ ମତେ ମଞ୍ଜ କଥାଟା ନ କହି କାହିଁକି ମୋଠୁ ସଦାଗୁଡା ଶୁଣୁଥିଲୁ? ମୁଁ ଏତେ ସବୁ ଜାଣିଥିଲେ କଣ ଶୋଧିଥାନ୍ତି? ଆରେ, ମୁଁ ତ ପ୍ରଥମରୁ କହୁଛି, ତମେ ତ ଖାଲି ସେଇ ମମତା ଆଳୁ, ଗୋଲ ଆଳୁ, ବେଙ୍ଗଲୀ ଆଳୁ କଥା କହୁଛ। ମତେ ଲାଗୁଛି ବେଙ୍ଗଲୀଙ୍କ ପ୍ରତି ତମର ଟିକେ ଦୁର୍ବଳତା ରହିଛି, ସେଥିପାଇଁ ବେଙ୍ଗଲୀ ବେଙ୍ଗଲୀ ହଉଛ। ଆରେ, ଶୁଣୁଛ ତ, ଶୁଣୁଛ ତ ଗୁଟି ବୋଉ, ଏ ଟୋକା କଥାକୁ ଆଳୁ ପାଖରୁ ନେଇ କଖାରୁ ବୋଇତାଳୁ ପାଖରେ ପହଞ୍ଚେଇଲାଣି। ଆରେ, ମୁଁ କଣ ନାଳୁଆ? କିଏ ଜାଣେ? ଆରେ, ଜୀବନ ଜଞ୍ଜାଳେ ମଣିଷ ବିକଳ, ଦେଖିଲେ ପାଚିଲା ଫଳ, ସେଇ ଫଳ ପାଇଁ ଦୌଡ଼ି ପାରେ ସେ କଲିକତା ଠାରୁ କେରଳ। ଦେଖିଲ ତ, ଦେଖିଲ ତ ହାରାମଜାଦାକୁ, ମୋ କ୍ୟାରେକ୍ଟର ଏନ୍ଏଚ ରୋଡ ଉପରେ ଇଏ କେମିତି ରୋଲର ଚଲେଇ ଦଉଛି।